କାହିଁକି ଆମ ଓଡ଼ିଶାକୁ ଭାରତରେ ଗୋଟିଏ ଅଣ୍ଡରରେଟେଡ୍ ରାଜ୍ୟ ଭାବରେ ରଖାଯାଇଛି? କାହିଁକି 3-4 ବର୍ଷରୁ ଆମ ଓଡ଼ିଶା ଭାରତର ଡେଭଲପମେଣ୍ଟରେ ଘଟି ଘଟି ଯାଉଛି? ଆଜି ଆମ ଓଡ଼ିଶାରେ ବେରୋଜଗାରୀ ଦିନକୁ ଦିନ ବଢ଼ି ଚାଲିଛି। ଏହାର କାରଣ କ'ଣ ଅଟେ, ଆସ ଜାଣିବା। ତା ଆଗରୁ ଆମ ଓଡ଼ିଶାରେ ବହୁତ ଗୁଡ଼ାଏ ଏତେ ଡେଭଲପମେଣ୍ଟ ପାଇଁ ଜିନିଷ ଅଛି, ତା ବିଷୟରେ ଫାଷ୍ଟ ଜାଣିବା ଆମେ। ମୁଁ ଯେତିକି ଜାଣିଛି, ଆମ ଓଡ଼ିଶାରେ ଗ୍ରୋଥ୍ କରିବାର ପଟେନ୍ସିଆଲ୍ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଅଧିକ ଅଛି। ଭାରତରେ ସବୁଠୁ ବେଶୀ ଆମର ଓଡ଼ିଶା ଷ୍ଟିଲ୍ ଆଉ ଆଲୁମିନିୟମ୍ ପ୍ରଡ୍ୟୁସ୍ କରେ। 50%ରୁ ଅଧିକ ଆଇରନ୍ ଆମ ଓଡ଼ିଶାରୁ ଏକ୍ସପୋର୍ଟ କରାଯାଏ। ଭାରତରେ ଅଧାରୁ ଅଧିକ କଞ୍ଚାମାଲ ଓଡ଼ିଶାରୁ ଏକ୍ସପୋର୍ଟ କରାଯାଉଛି। ଆଉ ସି ଫୁଡ଼୍ ଭାରତରେ ଆମ ଓଡ଼ିଶାରୁ ସବୁଠୁ ବେଶୀ ଏକ୍ସପୋର୍ଟ କରାଯାଏ। 3000 କରୋଡ଼ରୁ ଅଧିକ ସି ଫୁଡ଼୍ ଆମ ଓଡ଼ିଶା ଏକ୍ସପୋର୍ଟ କରେ। ତ କ'ଣ ପାଇଁ ଆମ ଓଡ଼ିଶାକୁ ଅଣ୍ଡରରେଟେଡ୍ ରାଜ୍ୟରେ ରଖାଯାଇଛି? ୱାର୍ଲଡ ବ୍ୟାଙ୍କ କହିଛି, ଆମ ଓଡ଼ିଶାର ଭୁବନେଶ୍ୱର ସହରରେ ନୂଆ ଷ୍ଟାର୍ଟଅପ୍ କରିବା ପାଇଁ ବହୁତ ଭଲ ରହିଛି। କିନ୍ତୁ ବହୁତ ଗୁଡ଼ାଏ ମୁସ୍କିଲ ବା ପରେଶାନୀ ମଧ୍ୟ ଆସିଛି। ଯେମିତି ଆମ ଓଡ଼ିଶାରେ 118ରୁ ଅଧିକ ସାଇକ୍ଲୋନ୍ ଆସିସାରିଛି, କିନ୍ତୁ ଆମ ଓଡ଼ିଶା ଏତେ ମଜବୁତ ସ୍ଥିତିରେ ଏତେ ଜଲ୍ଦି ଆସିଛି ଯେ ନିଜକୁ ବହୁତ ଜଲ୍ଦି ଛିଡ଼ା କରିଛି। ନହେଲେ ଗୋଟିଏ ସାଇକ୍ଲୋନ୍ ହିଁ କାଫି ଅଛି ଗୋଟେ ଓଡ଼ିଶା ଭଳି ରାଜ୍ୟକୁ ଧ୍ୱଂସ କରିବା ପାଇଁ। ଏତିକି ନୁହେଁ, ସେଇଟା ତ ଛିଡ଼ା କରିଛି, ଆମ ଓଡ଼ିଶାରେ ପୁରୀ ବିଚ୍, ଯେଉଁଟା ଟୁରିଷ୍ଟମାନଙ୍କ ପାଇଁ ଆଜି ଖ୍ୟାତ ବିଖ୍ୟାତ ହେଇକି ଅଛି। ବାହାର ଦେଶରୁ ଆଉ ଦେଶ ଦେଶରୁ ଆମ ପୁରୀ ବିଚ୍କୁ ଟୁରିଷ୍ଟ ଭାବରେ ଆସୁଛନ୍ତି। ଟୁରିଷ୍ଟ ପାଇଁ ଏତିକି ନୁହେଁ, ଆମ ଓଡ଼ିଶାରେ ଧର୍ମସ୍ଥାନ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର ଆଉ ନ୍ୟାସନାଲ୍ ପାର୍କ ସବୁ ରହିଛି। ସେଇଠି ଟୁରିଷ୍ଟମାନେ ବହୁତ ମାତ୍ରାରେ ଆସୁଛନ୍ତି ଆମ ଓଡ଼ିଶାକୁ ଭ୍ରମଣ କରିବାକୁ। ଆଉ ଏଠାରେ ଅଧିକ କଞ୍ଚାମାଲ ରହିଥିବାରୁ ବଡ଼ ବଡ଼ କମ୍ପାନୀ ଏଠାରେ ଇନଭେଷ୍ଟ କରିବାକୁ ଆଟ୍ରାକ୍ଟ ହେଉଛନ୍ତି ଆଉ ଆସିବା ଖୋଜୁଛନ୍ତି। IT company Wipro, TCS ପରି ବଡ଼ ବଡ଼ କମ୍ପାନୀ ଆମ ଓଡ଼ିଶାକୁ ଆସିସାରିଛନ୍ତି। ଆଉ ଜିଓର ମାଲିକ ଆମ୍ବାନୀ ଆସିକି ଆମ ଓଡ଼ିଶାରେ କହିଥିଲେ, ସବୁଠୁ ବେଶୀ ଡାଟା କନଜମ୍ପସନ୍ ଆମ ଓଡ଼ିଶାର ଲୋକମାନେ କରୁଛନ୍ତି। ତ ଏହି ଡାଟା ଆମର ଲୋକମାନେ କ'ଣ ପାଇଁ କରୁଛନ୍ତି? ଭଲ ଶିଖିବା ପାଇଁ। ଏଥିରୁ ଆମକୁ ଜାଣିଯାଉଛୁ ଯେ ଆମ ଓଡ଼ିଶାର ଲୋକ ଶିଖିବା ପାଇଁ କେତେ ଇଚ୍ଛୁକ। ତ କ'ଣ ପାଇଁ ଆଜି ଆମ ଓଡ଼ିଶାର ଲୋକମାନେ ବେରୋଜଗାରୀ ହେଉଛନ୍ତି? ଆମ ଓଡ଼ିଶାରେ ଦୁଇଟି ମେନ୍ ଜିନିଷ ଅଛି। ଏଗ୍ରିକଲଚର। ଏଗ୍ରିକଲଚରରେ ଆଜି ପ୍ରଡକ୍ସନର କମି ରହିଛି। ଏହା କ'ଣ ପାଇଁ ହେଉଛି କି ଟେକ୍ନିକାଲର ୟୁଜ୍ ଆଉ ତା'ର ସୋର୍ସ ଏତେ ହେଇପାରୁନି, ତାଙ୍କୁ ଯୋଗାଇ ଦିଆଯାଇପାରୁନାହିଁ। ପୁରୁଣା ମାଧ୍ୟମରେ ଆଜି ପର୍ଯ୍ୟନ୍ତ ଚାଷ କରାଯାଉଛି, ସେଥିପାଇଁ ତାଙ୍କର ପ୍ରଡକ୍ସନ୍ କମିଯାଇଛି। ଆଉ ନୂଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆଜି ଆମ ଓଡ଼ିଶାରେ ଏତେ ନାହିଁ। ଏହା ଯୋଗୁଁ ଆମ ଓଡ଼ିଶାର ଲୋକମାନେ ରୋଜଗାର ନ ପାଇ ବାହାରକୁ ଯାଉଛନ୍ତି କାମ କରିବାକୁ ଆଉ ସେଠାରେ କାମ କରୁଛନ୍ତି। କିନ୍ତୁ ଓଡ଼ିଶାର ଲୋକମାନଙ୍କୁ ନିଜ ଷ୍ଟେଟ୍ରେ କାମ ମିଳୁନାହିଁ। ଏହିସବୁ ମେଜର ଆଉ ଅଛି, କିନ୍ତୁ ଏଇ ଦୁଇଟା ମୋତେ ମେଜର ଲାଗିଲା। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାନ୍ତୁ ତଳେ। କ'ଣ ପାଇଁ ଆମ ଓଡ଼ିଶାକୁ ଅଣ୍ଡରରେଟେଡ୍ ରଖାଯାଇଛି? ଆମ ଓଡ଼ିଶାରେ ଏତେ ସବୁ ସୋର୍ସର ସୁବିଧା ରହିକିନା ଆଜି ଆମ ଓଡ଼ିଶା ପଛରେ କାହିଁକି ରହୁଛି? ଆମ ଓଡ଼ିଶାର ଜିଡିପି 3-4 ବର୍ଷରୁ ତଳକୁ ଖସୁଛି। ନହେଲେ ଭାରତର ଯେତେ ଜିଡିପି ରହୁଥିଲା, ତାର ଡବଲ ରହୁଥିଲା। ଆପଣମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଏହା ଉପରେ କମେଣ୍ଟ କରି ଜଣାନ୍ତୁ। ଆଉ ଏହିପରି ନ୍ୟୁଜ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଆନ୍ତୁ।